ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା OTET ପରୀକ୍ଷାରେ ଆସୁଥିବା ଇଭିଏସ୍ର କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍, ଯାହାକି ଆମେ କଭର୍ କରିବା ଇଭିଏସ୍ର ଥିଓରି ପାର୍ଟଟିକୁ ଅଳ୍ପ କିଛି। ତ ପ୍ରଥମେ ଦେଖୁଥିବେ ଆପଣମାନେ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଭାରତରେ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନରୁ ଆପଣଙ୍କୁ ନିହାତି ଗୋଟେରୁ 2 ମାର୍କ ଦେଖିବା ପାଇଁ ପଡ଼ିଥାଏ। ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା କ'ଣ ଭାରତରେ ଯେଉଁ ଉଲ୍ଲେଖନୀୟ ସ୍ଥାନ ଗୁଡ଼ିକ ରହିଛି, ତ ସେଥିମଧ୍ୟରୁ କ'ଣର କେଉଁ କେଉଁ ଜିନିଷ ଗୁଡ଼ା ରହିଛି। ତ ପ୍ରଥମେ ଆମେ ଦେଖିବା ଦିଲ୍ଲୀ। ଯେଉଁ ଭାରତର ଯେଉଁ ଉଲ୍ଲେଖନୀୟ ସ୍ଥାନ କ'ଣ ନା ଦିଲ୍ଲୀ ରହିଛି। ଭାରତର ଉଲ୍ଲେଖନୀୟ ସ୍ଥାନ ଯେଉଁ ଦିଲ୍ଲୀ କୁହାଯାଉଛି, ସେଇଠି କ'ଣ କ'ଣ ସବୁ ରହିଛି। ତ ଆମେ କ'ଣ ଦେଖିବା ନା ଯେଉଁ ଭାରତର ଉଲ୍ଲେଖନୀୟ ସ୍ଥାନ ଯେଉଁ ଦିଲ୍ଲୀ ରହିଛି, ସେଠି କ'ଣ କ'ଣ ଅଛି ନା ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ ଯେଉଁଟାକି ସୁପ୍ରିମକୋର୍ଟ ବୋଲି କୁହାଯାଉଛି, ସୁପ୍ରିମକୋର୍ଟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର। ତ ଆହୁରି ବି ବହୁତ କିଛି ଜିନିଷ ରହିଛି ଦିଲ୍ଲୀରେ, କିନ୍ତୁ ଆମେ ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ 6ଟି ଆଲୋଚନା କରିବା। ପ୍ରଥମ ହେଉଛି କ'ଣ ନା ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର। ତ ପ୍ରଥମେ ଆମେ ଦେଖିବା କ'ଣ ରାଷ୍ଟ୍ରପତି ଭବନ। ଏଇ ରାଷ୍ଟ୍ରପତି ଭବନ, ଏଇଟା ଆପଣଙ୍କ ରାଷ୍ଟ୍ରପତି ଭବନ ଦେଖିପାରୁଥିବେ। ଏଇଟାକୁ କ'ଣ କୁହାଯାଏ ନା ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ କେଉଁଠି ଅବସ୍ଥିତ ନା ଦିଲ୍ଲୀରେ ଅବସ୍ଥିତ। ଠିକ୍ ଅଛି, ତାପରେ ଆମେ ଦେଖିବା ରାଷ୍ଟ୍ରପତି ଭବନ ସମ୍ପର୍କରେ କିଛି ତଥ୍ୟ। ଏଇ ଯେଉଁ ରାଷ୍ଟ୍ରପତି ଭବନ ରହିଛି, ତା ସମ୍ପର୍କରେ କିଛି ଆମେ ତଥ୍ୟକୁ ଜାଣିବା, ଯେଉଁଟାକି ଆମର ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ। ପ୍ରଥମେ ଲେଖା ହେଇଛି ରାଷ୍ଟ୍ରପତି ଭବନ ସରକାରୀ ଆବାସ ଅଟେ। ରାଷ୍ଟ୍ରପତି ଭବନଟା କ'ଣ ନା ସେଇଟା ଗୋଟେ ସରକାରୀ ଆବାସ, ସେଇଟା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ଅର୍ଥାତ୍ କହିବାକୁ ଗଲେ ସେଇଟା ସରକାରଙ୍କର ଦ୍ୱାରା ସ୍ଥାପିତ ହୋଇଛି ବା ସରକାରଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ରାଷ୍ଟ୍ରପତି ହେଇଗଲେ, ତ ସେଇଟା ସରକାରଙ୍କ ତରଫରୁ ସିଏ ନିଯୁକ୍ତି ପାଇଥାନ୍ତି। ତ ତେଣୁ ସେଇଟା ଗୋଟେ କ'ଣ ରାଷ୍ଟ୍ରପତି ଭବନଟା ନା ସେଇଟା ଗୋଟେ ସରକାରୀ ଆବାସ ଅଟେ। ରାଷ୍ଟ୍ରପତି ଭବନ କ'ଣ ନା ରାଷ୍ଟ୍ରପତି ଭବନ ସରକାରୀ ଆବାସ ଅଟେ। ବୁଝିହେଉଛି? 1950 ମସିହାରେ ଭାଇସରାୟ ହାଉସ୍ ବୋଲି କୁହାଯାଉଥିଲା। ତ ଏଇ ରାଷ୍ଟ୍ରପତି ଭବନକୁ 1950 ମସିହାରେ କ'ଣ କୁହାଯାଉଥିଲା ନା ଭାଇସରାୟ ହାଉସ୍ ବୋଲି କୁହାଯାଉଥିଲା। କାହାକୁ ନା ରାଷ୍ଟ୍ରପତି ଭବନକୁ ଭାଇସରାୟ ହାଉସ୍ ବୋଲି କୁହାଯାଉଥିଲା। ଏଇ ଯେଉଁ ରାଷ୍ଟ୍ରପତି ଭବନ ରହିଛି କେଉଁଠି, ଏଇ ଯେଉଁ ଦିଲ୍ଲୀରେ ଯେଉଁ ରାଷ୍ଟ୍ରପତି ଭବନ ରହିଛି, ସେଇଠି କ'ଣ ଅଛି ନା 340ଟି କକ୍ଷ ଥିଲା। ରାଷ୍ଟ୍ରପତି ଭବନ ଯେଉଁ ରହିଛି, ଏଇ ଯେଉଁ ରାଷ୍ଟ୍ରପତି ଭବନରେ ଏଇଠି କେତୋଟି କକ୍ଷ ଥିଲା ନା ଏଇ ରାଷ୍ଟ୍ରପତି ଭବନରେ, ଏଇ ଯେଉଁ ରାଷ୍ଟ୍ରପତି ଭବନ ଦେଖୁଛନ୍ତି, ଏଇଠି କେତୋଟି କକ୍ଷ ଥିଲା ନା 340ଟି କକ୍ଷ ଥିଲା। ଆକୁ କ'ଣ କୁହାଯାଉଥିଲା ନା ଭାଇସରୟ ହାଉସ୍ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା ନା ଭାଇସରୟ ହାଉସ୍ ବୋଲି କୁହାଯାଉଥିଲା। ନା କ'ଣ ନା ରାଷ୍ଟ୍ରପତି ଭବନକୁ ଭାଇସରୟ ହାଉସ୍ ବୋଲି କୁହାଯାଉଥିଲା। ରାଷ୍ଟ୍ରପତି ଭବନକୁ ତାହେଲେ କ'ଣ କୁହାଯାଉଥିଲା ନା ଭାଇସରୟ ହାଉସ୍ କୁହାଯାଉଥିଲା। ରାଷ୍ଟ୍ରପତି ଭବନ ସେହିପରି 340ଟି କକ୍ଷ ଥିଲା। ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? କ୍ୱେଶ୍ଚନ୍ ନମ୍ବର 1, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ ନା ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। କ'ଣ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଥମ ରାଷ୍ଟ୍ରପତିଙ୍କର ନାମ କ'ଣ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେଇଭଳି ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ବର୍ତ୍ତମାନ ରାଷ୍ଟ୍ରପତି କିଏ ନା ବର୍ତ୍ତମାନ 15ତମ ରାଷ୍ଟ୍ରପତି, ଯେଉଁଟାକି ଫିଫ୍ଟିନ୍ଥ ରାଷ୍ଟ୍ରପତି କିଏ ଅଛନ୍ତି ନା ଦ୍ରୌପଦୀ ମୁର୍ମୁ, ଯିଏକି ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। କ'ଣ ନା ଦ୍ରୌପଦୀ ମୁର୍ମୁ। ତ ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବର୍ତ୍ତମାନ 15ତମ ରାଷ୍ଟ୍ରପତି କିଏ ନା ଦ୍ରୌପଦୀ ମୁର୍ମୁ। ସେହିପରି ଏଇଟା ଦେଖିବା ଯେ ସଂସଦ ଭବନ, ସଂସଦ ଭବନ ଏଇ ଯେଉଁ ଚିତ୍ର ରହିଛି, ଏଇଥିରେ ଆପଣ ସଂସଦ ଭବନକୁ ଦେଖୁଛନ୍ତି। ତାପରେ ଦେଖିବା ଆମେ ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅବସ୍ଥିତ ନା ଦିଲ୍ଲୀରେ ଅବସ୍ଥିତ। ଏଇ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ରହିଛି, ଏଇଠି ସବୁ କ'ଣ କ'ଣ କଥା କୁହାଯାଇଛି ବା ତା ସମ୍ପର୍କରେ ଆମେ କିଛି ତଥ୍ୟ ଏକତ୍ରିତ କରିବା ବା ଡିସ୍କସନ୍ କରିବା। ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ମାନେ କ'ଣ ନା ସୁପ୍ରିମକୋର୍ଟ। ଯେଉଁଟା ସର୍ବୋଚ୍ଚ ନ୍ୟାୟାଳୟକୁ କ'ଣ କୁହାଯାଏ ନା ସୁପ୍ରିମକୋର୍ଟ କୁହାଯାଏ, ସୁପ୍ରିମକୋର୍ଟ କୁହାଯାଏ। ଠିକ୍ ଅଛି। ତ ସର୍ବୋଚ୍ଚ ନ୍ୟାୟାଳୟ 26 ଜାନୁଆରୀ 1950 ମସିହାରେ ପ୍ରତିଷ୍ଠା ହେଇଥିଲା। ଜାନୁଆରୀ ସ୍ପେଲିଂ ଭୁଲ ଅଛି, ଆପଣ କରେକ୍ଟ କରିଦେବେ। ତ ସର୍ବୋଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା ହେଇଥିଲା ନା 26 ଜାନୁଆରୀ, 26 ଜାନୁଆରୀ 1950 ମସିହାରେ ପ୍ରତିଷ୍ଠା ହୋଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା ହେଇଥିଲା ନା ସର୍ବୋଚ୍ଚ ନ୍ୟାୟାଳୟ 26 ଜାନୁଆରୀ 1950 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏଇ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ରହିଛି ସେ କେଉଁଠି ଅବସ୍ଥିତ? ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ରହୁଛି ସେ କେଉଁଠି ଅବସ୍ଥିତ ନା ତିଲିକା ମାର୍ଗ ଦିଲ୍ଲୀରେ। କେଉଁଠି ଅବସ୍ଥିତ ନା ତିଲିକା ମାର୍ଗ ଦିଲ୍ଲୀରେ ଅବସ୍ଥିତ। କିଏ ନା ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ କେବେ ଏଷ୍ଟାବ୍ଲିଶ୍ ହେଇଥିଲା ନା 26 ଜାନୁଆରୀ 1950 ମସିହାରେ। ଅବସ୍ଥିତ କେଉଁଠି ନା ତିଲିକା ମାର୍ଗ ଦିଲ୍ଲୀରେ ଅବସ୍ଥିତ। ତାପରେ ଦେଖିବା ସର୍ବୋଚ୍ଚ ନ୍ୟାୟାଳୟ ପ୍ରଥମ ବିଚାରପତି କିଏ ଥିଲେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି କ୍ୱେଶ୍ଚନ୍ଟି। ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ବିଚାରପତି କିଏ ଥିଲେ? ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ବିଚାରପତି କିଏ ଥିଲେ ନା ହାରିଲାଲ ଜେସି କିସୁନ୍ଦେଶ କନିଆ, ହାରିଲାଲ ଜେକି ସୁନ୍ଦେଶ କନିଆ। ସର୍ବୋଚ୍ଚ ନ୍ୟାୟାଳୟ ପ୍ରଥମ ରାଷ୍ଟ୍ରପତି କିଏ? ହାରିଲାଲ ଜେସି କିସୁନ୍ଦେଶ କନିଆ, ଜେକି ସୁନ୍ଦେଶ କନିଆ। ସର୍ବୋଚ୍ଚ ନ୍ୟାୟାଳୟର ବର୍ତ୍ତମାନ ବିଚାରପତି କିଏ? ନା ସର୍ବୋଚ୍ଚ ନ୍ୟାୟାଳୟର ବର୍ତ୍ତମାନ ବିଚାରପତି କିଏ ଅଛନ୍ତି ନା ଏନ୍ ଭି ରମଣ। କିଏ ଅଛନ୍ତି ବର୍ତ୍ତମାନ ବିଚାରପତି ସର୍ବୋଚ୍ଚ ନ୍ୟାୟାଳୟର? N V Ramana. ବର୍ତ୍ତମାନ ବିଚାରପତି ସର୍ବୋଚ୍ଚ ନ୍ୟାୟାଳୟରେ କିଏ ଅଛନ୍ତି ନା ଏନ୍ ଭି ରମଣ। ତାପରେ ଏଇଟା ଦେଖିପାରୁଥିବେ ଇଣ୍ଡିଆ ଗେଟ୍। କ'ଣ ନା ଇଣ୍ଡିଆ ଗେଟ୍, ଯାହାକି ରହିଛି ଦିଲ୍ଲୀ ନିକଟରେ ରହିଛି ବା ଦିଲ୍ଲୀରେ ଅବସ୍ଥିତ ଇଣ୍ଡିଆ ଗେଟ୍। ତା ସମ୍ପର୍କରେ ଆମେ କିଛି ତଥ୍ୟ ସଂଗ୍ରହ କରିବା। ନା ପ୍ରଥମ ବିଶ୍ୱଯୁଦ୍ଧରେ 90,000 ବ୍ରିଟିଶ ସୈନିକ ଶହୀଦ ହୋଇଥିଲେ। କାରଣ କ'ଣ ନା ପ୍ରଥମ ଯେଉଁ ବିଶ୍ୱଯୁଦ୍ଧ ହେଇଥିଲା କେବେ 1914 ମସିହାରେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା ସେଇଥିରେ 90,000 ବ୍ରିଟିଶ ସୈନିକ ମାନେ ଯେଉଁ ଆମର ଇଣ୍ଡିଆର ଥିଲେ ତ ସେମାନଙ୍କ ଶହୀଦ ହେଇଥିଲେ। ସେମାନେ କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧରେ 90,000 ବ୍ରିଟିଶ ସୈନିକ ଶହୀଦ ହେଇଥିଲେ। ତାଙ୍କୁ ମନେ ରଖିବା ପାଇଁ ଦିଲ୍ଲୀ ରାଜପଥରେ ଇଣ୍ଡିଆ ଗେଟ୍ ନିର୍ମାଣ କରାଯାଇଥିଲା। ତ ଆମର ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ଆମର ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା ସେଥିରେ କ'ଣ ହେଇଥିଲା ନା 90,000 ବ୍ରିଟିଶ ସୈନିକ ଶହୀଦ ହେଇଥିଲେ। ତାଙ୍କୁ ମନେ ରଖିବା ପାଇଁ ଆମର ନ୍ୟୁ ବା ଦିଲ୍ଲୀରେ କ'ଣ କରାଗଲା ନା ଗୋଟିଏ ଇଣ୍ଡିଆ ଗେଟ୍ ସ୍ଥାପନ କରାଗଲା। ଇଣ୍ଡିଆ ଗେଟ୍ 1921 ମସିହାରେ ଆରମ୍ଭ ହେଲା, 1931ରେ ଶେଷ ହୋଇଥିଲା। ଇଣ୍ଡିଆ ଗେଟ୍ କେବେ ଆରମ୍ଭ ହେଲା ନା ଇଣ୍ଡିଆ ଗେଟ୍ କ'ଣ ହେଲା ନା ଇଣ୍ଡିଆ ଗେଟ୍ 1921 ମସିହାରେ ଆରମ୍ଭ ହେଲା, 1931 ମସିହାରେ ଶେଷ ହେଲା। ଅର୍ଥାତ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେତେ ସମୟ ଲାଗିଥିଲା ନା 10 ବର୍ଷ ସମୟ ଲାଗିଥିଲା। କେତେ ବର୍ଷ ଲାଗିଥିଲା? ଇଣ୍ଡିଆ ଗେଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେତେ ବର୍ଷ ଲାଗିଥିଲା ନା 10 ବର୍ଷ। India Gate Queen Victoria and Prince Albert son Arthur ନିର୍ମାଣ କରିଥିଲେ। ଏ ଯେଉଁ ଇଣ୍ଡିଆ ଗେଟ୍ ରହିଛି ତାକୁ କିଏ ନିର୍ମାଣ କରିଥିଲେ ନା Queen Victoria and Prince Albert son, ମାନେ ଏଇ ଯେଉଁ ପ୍ରିନ୍ସ ଆଲବର୍ଟଙ୍କ ପୁତ୍ର ଆର୍ଥର ନିର୍ମାଣ କରିଥିଲେ। ତ ବୁଝିହେଲା। ତାପରେ ଯେଉଁ ଲାଲକିଲ୍ଲା ରହିଛି କେଉଁଠି ଅବସ୍ଥିତ ଲାଲକିଲ୍ଲା ନା ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ ନିକଟରେ ଥିବା ପୁରୁଣା ଦିଲ୍ଲୀରେ ଅବସ୍ଥିତ। ନା ନୂଆଦିଲ୍ଲୀ ନିକଟରେ ଥିବା ପୁରୁଣା ଦିଲ୍ଲୀରେ ଅବସ୍ଥିତ। କିଏ କିଏ ଅବସ୍ଥିତ ନା ଲାଲକିଲ୍ଲା, ଲାଲକିଲ୍ଲା ଅବସ୍ଥିତ। ଲାଲକିଲ୍ଲାର ରଙ୍ଗ ଲାଲ ହୋଇଥିବାରୁ ଏହାକୁ ଲାଲକିଲ୍ଲା ବୋଲି କୁହାଯାଏ। ତ ଲାଲକିଲ୍ଲା ବୋଲି ଆମେ କାହିଁକି କହିଥାଉ? ଏଇ ଯେଉଁ ଲାଲକିଲ୍ଲା ରହିଛି ଆକୁ କାହିଁକି ଆମେ ଲାଲକିଲ୍ଲା କହିଥାଉ ନା ଏହାର ରଙ୍ଗ, ଏହାର ରଙ୍ଗ କ'ଣ ନା ଲାଲ ହୋଇଥିବାରୁ, ଲାଲ ହୋଇଥିବାରୁ ଆମେ ଏହାକୁ ଲାଲକିଲ୍ଲା ବୋଲି କହୁ। ଠିକ୍ ଅଛି। ତାପରେ ଦେଖିବା କୁତୁବ ମିନାର। କ'ଣ ଦେଖିବା ନା କୁତୁବ ମିନାର। ଏ ଯେଉଁ କୁତୁବ ମିନାର, କୁତୁବ ମିନାରର ଚିତ୍ର ଆପଣମାନେ ଦେଖିପାରୁଥିବେ। କୁତୁବ ମିନାର ସତେ କେତେ ସୁନ୍ଦର ହୋଇଛି। କୁତୁବ ମିନାର ସେ କେଉଁଠି ଅବସ୍ଥିତ ନା ଆମର ଦିଲ୍ଲୀରେ ଅବସ୍ଥିତ। ତ ଚାଲନ୍ତୁ, ଏଇ କୁତୁବ ମିନାର ସମ୍ପର୍କରେ ଆମେ କିଛି ତଥ୍ୟ ସଂଗ୍ରହ କରିବା। କ'ଣ ନା କୁତୁବ ମିନାର ପୃଥିବୀର ଏକ ଉଚ୍ଚ ସ୍ତମ୍ଭ ବା ମିନାର। କୁତୁବ ମିନାରଟା କ'ଣ ନା ପୃଥିବୀର ଏହା ଏକ ଉଚ୍ଚ ସ୍ତମ୍ଭ। ଉଚ୍ଚ ସ୍ତମ୍ଭ କହିବାକୁ ଗଲେ ବହୁତ ଉଞ୍ଚାରେ ଅବସ୍ଥିତ ବା ତଳୁ ତା'ର ଯେଉଁ ଦୈର୍ଘ୍ୟ ବା ପ୍ରସ୍ତ ରହି ପ୍ରସ୍ତ ଯେଉଁ ରହିଛି, ତ ସେ ବହୁତ ଉଞ୍ଚା। ସେଇପାଇଁ ତାକୁ ଆମେ ଉଚ୍ଚ ସ୍ତମ୍ଭ ବୋଲି କହୁଛୁ ବା ତାକୁ ମିନାର ବୋଲି କୁହନ୍ତି। କାହାକୁ ନା କୁତୁବ ମିନାରକୁ ଉଚ୍ଚ ସ୍ତମ୍ଭ ବା ମିନାର ବୋଲି କୁହାଯାଏ। ଏହାର ଉଚ୍ଚତା 73 ମିଟର ବା 239.5 ଫୁଟ, 239.5 ଫୁଟ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ର ଆନ୍ସର୍। କୁତୁବ ମିନାରର ଉଚ୍ଚତା କେତେ ପଚାରିଦେବ। କ'ଣ ପଚାରିବ ଆପଣଙ୍କୁ ନା କୁତୁବ ମିନାରର ଉଚ୍ଚତା କେତେ? ନା ତାକୁ କହିବାକୁ ଗଲେ ଯଦି ଆମେ ମିଟରରେ କହିବା, 73 ମିଟର ବୋଲି ଆମେ କହିବା। ଯଦି ତାକୁ ଫୁଟରେ ଆମେ ହିସାବ କରିବା, 239.5 ଫୁଟ ବୋଲି ଆମେ କହିବା। ଏଇ ଯେଉଁ କୁତୁବ ମିନାର ରହିଛି, ସେ କେଉଁଠି ଅବସ୍ଥିତ? କୁତୁବ ମିନାର ଯେଉଁ ରହିଛି, ସେ କେଉଁଠି ଅବସ୍ଥିତ ନା ଦିଲ୍ଲୀର ମେହରଲି ଅଞ୍ଚଳରେ ଅବସ୍ଥିତ। କୁତୁବ ମିନାର କେଉଁଠି ଅବସ୍ଥିତ ନା ଦିଲ୍ଲୀର ମେହରଲି ଅଞ୍ଚଳରେ ଅବସ୍ଥିତ। କୁତୁବ ମିନାର କେଉଁଠି ଅବସ୍ଥିତ ନା ମେହରଲି ଅଞ୍ଚଳରେ ଅବସ୍ଥିତ। ତାପରେ ଦେଖିବା ଆମେ, ଆସ ଚିତ୍ର ଦେଖି ନାମ କହିବା। ଆମେ ଯେଉଁ ଯେଉଁ ଚିତ୍ର ଆମେ ଦେଖିଲୁ, କେଉଁଠି ନା ଏଇ ଯେଉଁ ନ୍ୟୁ ଦିଲ୍ଲୀରେ ବା ଦିଲ୍ଲୀରେ ଯେଉଁ ଯେଉଁ ଚିତ୍ର ରହିଲୁ, କାହାର ନାମ କ'ଣ? ଇଏ କ'ଣ? ଏଇ ଚିତ୍ରରେ ଆପଣ କ'ଣ ଦେଖୁଛନ୍ତି? ଏଇଟା କାହାର ଚିତ୍ର ନା ଏଇଟା ଲାଲକିଲ୍ଲାର ଚିତ୍ର। ଏହାର ରଙ୍ଗ ଲାଲ କାହିଁକି ଦିଆଯାଇଛି ନା ଏହା ଲାଲ ଦେଖାଯାଉଥିବାରୁ ଏହାର ରଙ୍ଗ ଲାଲ ବୋଲି ଦିଆଯାଇଛି। ଏଇଟା କାହା ଚିତ୍ର? ଏଇଟା ହେଉଛି କୁତୁବ ମିନାରର ଚିତ୍ର। ଏହାର ଉଚ୍ଚତା କେତେ? ଏହାର ଉଚ୍ଚତା କେତେ, ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଏହାର ଏଇ ଚିତ୍ରଟିରେ ଆପଣ କ'ଣ ଦେଖୁଛନ୍ତି ବା କାହା ସମ୍ପର୍କରେ କୁହାଯାଇଛି ଏଇ ଚିତ୍ରଟି ନା ରାଷ୍ଟ୍ରପତି ଭବନ। ଏଇ ଚିତ୍ରରେ ଆପଣ କ'ଣ ଦେଖୁଛନ୍ତି ନା ଏଇଟା ହେଉଛି ଇଣ୍ଡିଆ ଗେଟ୍। ଠିକ୍ ଅଛି, ଏଇଟା ଇଣ୍ଡିଆ ଗେଟ୍। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ପୁଣି ଆଉ ଥରେ ଡିସ୍କସନ୍ କରିଦେବା। ତ ଆମର ଯେଉଁ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ସେଇଥିରେ ନ୍ୟୁ ଦିଲ୍ଲୀ କଥା କୁହାହେଇଛି ବା ଦିଲ୍ଲୀ। ଇଏ ଆପଣ ଦେଖିପାରୁଥିବେ ଦିଲ୍ଲୀର ଚିତ୍ର। ତାପରେ ଦିଲ୍ଲୀରେ ଆମେ କ'ଣ କ'ଣ ଦେଖିବା ନା ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର। ତାପରେ ଆମେ ରାଷ୍ଟ୍ରପତି ଭବନ ଦେଖୁଛି। ବର୍ତ୍ତମାନ ଆମେ ରାଷ୍ଟ୍ରପତି ଭବନର ଚିତ୍ର ଦେଖୁଛେ। ତା ସମ୍ପର୍କରେ କିଛି ତଥ୍ୟ ଆମେ ଜାଣିବା ଯେ ରାଷ୍ଟ୍ରପତି ଭବନ ସରକାରୀ ଆବାସ ଅଟେ। 1950 ମସିହାରେ ଭାଇସରାୟ ହାଉସ୍ ବୋଲି କୁହାଯାଉଥିଲା। 340ଟି କକ୍ଷ ଥିଲା। ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ବର୍ତ୍ତମାନ 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି। ତାପରେ ରହିଛି ସଂସଦ ଭବନ। ସଂସଦ ଭବନର ଚିତ୍ର ଆମେ ଦେଖୁଛୁ। ତାପରେ ଦେଖିବା ସର୍ବୋଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମ କୋର୍ଟ। ତ ସର୍ବୋଚ୍ଚ ନ୍ୟାୟାଳୟ 26 ଜାନୁଆରୀ 1950 ମସିହାରେ ପ୍ରତିଷ୍ଠା ହୋଇଥିଲା। ଅବସ୍ଥିତ କେଉଁଠି ନା ତିଲିକା ମାର୍ଗ, ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ବିଚାରପତି ହାରିଲାଲ ଜେକି ସୁନ୍ଦେଶ କନିଆ। ସର୍ବୋଚ୍ଚ ନ୍ୟାୟାଳୟର ବର୍ତ୍ତମାନ ବିଚାରପତି କିଏ ଅଛନ୍ତି ନା ଏନ୍ ଭି ରମଣ। ତାପରେ ଦେଖିବା ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ନା ପ୍ରଥମ ବିଶ୍ୱଯୁଦ୍ଧରେ 90,000 ବ୍ରିଟିଶ ସୈନିକ ଶହୀଦ ହୋଇଥିଲେ। ତାଙ୍କୁ ମନେ ରଖିବା ପାଇଁ ଦିଲ୍ଲୀ ରାଜପଥରେ ଇଣ୍ଡିଆ ଗେଟ୍ ନିର୍ମାଣ କରାଯାଇଛି। ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ଯେଉଁ 90,000 ସୈନିକମାନେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ମନେ ରଖିବା ପାଇଁ କ'ଣ ହେଇଛି ନା ଇଣ୍ଡିଆ ଗେଟ୍ ଦିଲ୍ଲୀଠାରେ ଅବସ୍ଥିତ ବା ଦିଲ୍ଲୀଠାରେ ନିର୍ମାଣ ହୋଇଛି। ଇଣ୍ଡିଆ ଗେଟ୍ 1921 ମସିହାରୁ ଆରମ୍ଭ ହୋଇ 1931 ମସିହାରେ ଶେଷ ହୋଇଥିଲା। India gate queen Victoria and prince Albert son Arthur ନିର୍ମାଣ କରିଥିଲେ। ତାପରେ ରହିଛି ଲାଲକିଲ୍ଲା। କେଉଁଠି ଅବସ୍ଥିତ ନା ନୂଆଦିଲ୍ଲୀ ନିକଟରେ ଥିବା ପୁରୁଣା ଦିଲ୍ଲୀରେ ଅବସ୍ଥିତ। ଏହାର ରଙ୍ଗ ଲାଲ କାହିଁକି ନା ଲାଲକିଲ୍ଲା ଦେଖିବା ପାଇଁ ଲାଲି ରଙ୍ଗର ହୋଇଥିବାରୁ ଏହାର ନାଁ ଲାଲକିଲ୍ଲା ବୋଲି ରଖାଯାଇଛି। ତାପରେ ଦେଖିବା କୁତୁବ ମିନାର। ନା କୁତୁବ ମିନାର ପୃଥିବୀର ଏକ ଉଚ୍ଚ ସ୍ତମ୍ଭ ବା ମିନାର। ଏହାର ଉଚ୍ଚତା 73 ମିଟର ବା 239.5 ଫୁଟ। ଅବସ୍ଥିତ କେଉଁଠି ନା ଦିଲ୍ଲୀର ମେହରାଳି ଅଞ୍ଚଳରେ ଅବସ୍ଥିତ। କେଉଁଠି ଅବସ୍ଥିତ କୁତୁବ ମିନାର? ନା ଦିଲ୍ଲୀର ମେହରାଲି ଅଞ୍ଚଳରେ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଯେଉଁ ସିଟି ଏକ୍ଜାମ୍ ରହିଛି, ତା'ର ଯେଉଁ ଇଭିଏସ୍ରେ ଯେଉଁ ପଡ଼ିଥାଏ, କ'ଣ କି ନା ଭାରତରେ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଅର୍ଥାତ୍ ଆପଣଙ୍କୁ ଯେଉଁ ପଚାରିଥାଏ ଇଣ୍ଡିଆ ଗେଟ୍ କେଉଁଠାରେ ଅବସ୍ଥିତ, ବା ପଚାରିଥାଏ କୁତୁବ ମିନାରର ଉଚ୍ଚତା କେତେ, ବା ରାଷ୍ଟ୍ରପତି, ପ୍ରଥମ ରାଷ୍ଟ୍ରପତି କିଏ ଥିଲେ, ସର୍ବୋଚ୍ଚ ନ୍ୟାୟାଳୟ ସମ୍ପର୍କରେ ଯେଉଁ ତଥ୍ୟ ଗୁଡ଼ିକ ପ୍ରତିପାଦନ କରିଥାଏ ବା ଯେଉଁ କ୍ୱେଶ୍ଚନ୍ ଆସିଥାଏ, ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ବି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ହେବ ନାହିଁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଧନ୍ୟବାଦ।